ଏହି ରାଜ୍ୟରେ ଏଯାଏଁ ଗଡ଼ିନି ଟ୍ରେନ୍, ଜାଣିକି ହେବେ ଆଶ୍ଚର୍ଯ୍ୟ। ଆମେରିକା, ଚୀନ ଏବଂ ରୁଷ ପରେ ଭାରତରେ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ। ଭାରତୀୟ ରେଳବାଇକୁ ଦେଶର ପରିବହନ କ୍ଷେତ୍ରର ମେରୁଦଣ୍ଡ ମଧ୍ୟ କୁହାଯାଏ। ପ୍ରତିଦିନ ପ୍ରାୟ 2.5 କୋଟି ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଟ୍ରେନ୍ରେ ଯାତ୍ରା କରନ୍ତି। ଏଥିସହିତ ପ୍ରତିବର୍ଷ 800 କୋଟିରୁ ଅଧିକ ଯାତ୍ରୀ ରେଳରେ ଯାତ୍ରା କରିଥାନ୍ତି। କେବଳ ଏତିକି ନୁହେଁ, ରେଳ ବିଭାଗ ଆହୁରି ଦ୍ରୁତ ଗତିରେ ରେଳ ଟ୍ରାକ୍ ଏବଂ ଚଳାଚଳ ବନାଉଛି। ଦେଶରେ ରେଳ ନେଟୱାର୍କ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଭାରତରେ ଏମିତି ବି ଏକ ରାଜ୍ୟ ରହିଛି ଯେଉଁଠି ଏବେ ବି ରେଳ ଚଳାଚଳ ନାହିଁ କିମ୍ବା ଟ୍ରାକ୍ ବି ନାହିଁ। କେବଳ ଜାତୀୟ ରାଜପଥ 10 ଏହି ରାଜ୍ୟକୁ ଭାରତର ଅନ୍ୟ ରାଜ୍ୟ ସହିତ ସଂଯୋଗ କରୁଛି। ଆମେ ଉତ୍ତର ପୂର୍ବ ସିକିମ୍ ରାଜ୍ୟ ବିଷୟରେ କହୁଛୁ। ଏତେ ବର୍ଷର ସ୍ୱାଧୀନତା ପରେ ମଧ୍ୟ ଏଠାରେ ଟ୍ରେନ୍ ସେବା ଉପଲବ୍ଧ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଫେବୃଆରୀରେ ସିକିମ୍ର ପ୍ରଥମ ରେଳ ଷ୍ଟେସନ ରେଙ୍ଗପୋର ମୂଳଦୁଆ ପକାଇଛନ୍ତି। ଏହି ରେଳ ଷ୍ଟେସନ କାର୍ଯ୍ୟ ସମାପ୍ତ ହେବା ପରେ ଗ୍ୟାଙ୍ଗଟକ୍ରୁ ଚୀନ ସୀମା ପର୍ଯ୍ୟନ୍ତ ଏକ ଶକ୍ତିଶାଳୀ ରେଳ ନେଟୱାର୍କ ପ୍ରସ୍ତୁତ ହେବ। କେନ୍ଦ୍ରର ମୋଦି ସରକାର ଦ୍ରୁତ ଗତିରେ ରେଳ ନେଟୱାର୍କକୁ ବିସ୍ତାର କରୁଛନ୍ତି। ଏହି କ୍ରମରେ ରେଙ୍ଗପୋ ରେଳ ଷ୍ଟେସନ ମଧ୍ୟ ପ୍ରସ୍ତୁତ ହେଉଛି। ସମ୍ପ୍ରତି ଦୀର୍ଘ ଦୂରତା ଯାତ୍ରା କରିବାକୁ ସିକିମ୍ର ଲୋକମାନେ ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଓ ସିଲିଗୁଡ଼ି ଉପରେ ନିର୍ଭର କରୁଛନ୍ତି। ଜଲପାଇଗୁଡ଼ିର ଦୂରତା ସିକିମ୍ଠାରୁ 187 କିଲୋମିଟର ଏବଂ ସିଲିଗୁଡ଼ିଠାରୁ 146 କିଲୋମିଟର। ସିକିମ୍ରେ ପ୍ରଥମ ରେଳ ଲାଇନ୍ ପ୍ରକଳ୍ପ 2022ରେ ଅନୁମୋଦିତ ହୋଇଥିଲା। ଏହି ପ୍ରକଳ୍ପ ଅଧୀନରେ ଶିଭୋକ୍ ଏବଂ ରେଙ୍ଗପୋ ମଧ୍ୟରେ ପ୍ରାୟ 45 କିଲୋମିଟର ରେଳ ଲାଇନ୍ ନିର୍ମାଣ କରାଯାଉଛି, ଯେଉଁଥିରେ କେବଳ 39 କିଲୋମିଟର ଟନେଲ୍ ରହିଛି। ଏହା ବ୍ୟତୀତ 2.25 କିଲୋମିଟର ଟ୍ରାକ୍ ବ୍ରିଜ୍ ଉପରେ ରହିବ। ଶିଭୋକ୍ ଏବଂ ରେଙ୍ଗପୋ ମଧ୍ୟରେ ରେଳ ଲାଇନ୍ ମୋଟ 14ଟି ଟନେଲ୍ ଦେଇଯିବ। ଏଥିମଧ୍ୟରୁ ଲମ୍ବା ଟନେଲ୍ର ଲମ୍ବ 5.30 କିଲୋମିଟର ରହିଥିବା ବେଳେ ଛୋଟ ଟନେଲ୍ର ଲମ୍ବ 538 ମିଟର ରହିବ। ଶିଭୋକ୍ ଏବଂ ରେଙ୍ଗପୋ ସମେତ ଏହି ରେଳ ଟ୍ରାକ୍ରେ 5ଟି ଷ୍ଟେସନ ନିର୍ମାଣ କରାଯିବ। ଶିଭୋକ୍ରୁ ବଙ୍ଗଳାର ରେଙ୍ଗପୋ ପର୍ଯ୍ୟନ୍ତ ରେଳ ଚଳାଚଳ ହେଲେ ରାଜଧାନୀ ଗ୍ୟାଙ୍ଗଟକ୍ରେ ପହଞ୍ଚିବା ସହଜ ହେବ। ରେଙ୍ଗପୋର ଗୋଟିଏ ଅଂଶ ବଙ୍ଗଳାରେ ଏବଂ ଅନ୍ୟଟି ସିକିମ୍ରେ। ରେଙ୍ଗପୋଠାରୁ ଗ୍ୟାଙ୍ଗଟକ୍ ପର୍ଯ୍ୟନ୍ତ ରାସ୍ତାର ଦୂରତା 2 ଘଣ୍ଟା ହେବ। ଏହା ସିକିମ୍ରେ ପର୍ଯ୍ୟଟନ ବ୍ୟବସାୟକୁ ବି ଆହୁରି ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟୁଡେ।